ରାଇଜର ତତଲାଗଡ଼ ବୋଲି କୁହାଯାଏସି ଟିଟଲାଗଡ଼ ସହରକେ। ହେଲେ ଗଲାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୋମିନେସନ୍ କରବାର ଲାଗି ଟିଟଲାଗଡ଼ ଯାଇଥିଲେ, ଓତକା ତାତି ଅନୁଭବ କରୁଥିଲେ ଟିଟଲାଗଡ଼ବାସୀ। ଆର୍ ସେ ତାତି ଥିଲା ନବୀନଙ୍କର କ୍ରେଜ୍ର, ସେ ତାତି ଥିଲା ରାଜନୀତିର ତାତି। ଟିଟଲାଗଡ଼ନେ ସହରର ରାସ୍ତାଘାଟ ବଜାରନେ ଦେଖବାରକେ ମିଳିଥିଲା ଖଚାଖଚ ଭିଡ଼। ଜିନ୍ଦାବାଦନେ କମ୍ପୁଥିଲା ପୁରା ସହର। 3 କିଲୋମିଟର ତକ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରବାର ଲାଗି ଫୁଲ ବର୍ଷା କରିଥିଲେ ଲୁକେ। ତାଙ୍କୁ ଦେଖବାର ଲାଗି ଲୁକଙ୍କର ଭିଡ଼ ଦେଖବାରକେ ମିଳିଥିଲା। କହିବାରକେ ଗଲେ ଜନସମୁଦ୍ର ପାଲଟିଥିଲା ପୁରା ଟିଟଲାଗଡ଼ ସହର। ଟିଟଲାଗଡ଼କେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଇପାଇଁ ଆମେ ବହୁତ ଖୁସି ଆସିଛି, ମାମାନେ ବହୁତ ଖୁସି। ଆଉ ପାଖରୁ ଆମେ ଦେଖିବା ପାଇଲୁ, ହେତା ଲାଗି ଆମକୁ ଆଉ ଖୁସି ଲାଗିଲା। ମିଶନ ଶକ୍ତି ନବୀନ ପଟ୍ଟନାୟକ ବହୁତ ଆମ ମିଶନ ଶକ୍ତି ଲାଗି ବହୁତ ହେଟା ଆଗକେ ହେଲ୍ପ କରସନ୍, ଆଉ ସବୁଦିନ କରବେ, ଆମେ ଏଟା ଚାହୁଁଛୁ। ଏସ୍ଏଚ୍ଜି ମାମାନେ ବହୁତ ଉତ୍ସୁକତା ଅଛି, ଯେହେତୁକି ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ଆମର ଏତେ ପାଖ ଜାଗାରେ ଉଠୁଛନ୍ତି, କଣ୍ଟାବଞ୍ଜି ଯେମିତି ଜାଗାରେ, ଆମ ବହୁତ ବହୁତ ଉଲ୍ଲାସ, ବହୁତ ଉତ୍ସାହ ଅଛି ସମର୍ଥଙ୍କ ଭିତରେ। ସେମାନେ ନବୀନ ପଟ୍ଟନାୟକକୁ, ହଁ ନବୀନ ପଟ୍ଟନାୟକ ବହୁତ ଭୋଟରେ ଜିତିବେ ଇନୁ, ଆଉ ଟୁଗ୍ନି ମ୍ୟାଡ଼ମ୍ ବି ଜିତିବେ। ପଶ୍ଚିମ ଓଡ଼ିଶାର ପୁରା ଫୁଲ୍ ସପୋର୍ଟ ଅଛି ନବୀନ ପଟ୍ଟନାୟକଙ୍କୁ। ପଶ୍ଚିମ ଓଡ଼ିଶାର ପାରମ୍ପରିକ ବଜା ଗଜାନେ ଦୁଲକୁଥିଲା ଟିଟଲାଗଡ଼ ସହର। ଭିନ୍ ଭିନ୍ ଛକେ ସାଂସ୍କୃତିକ କାର୍ଯ୍ୟକ୍ରମମାନେ କରାଯାଉଥିଲା, ସମ୍ବଲପୁରୀ ଗୀତ ନାଚନେ ଝୁମୁଥିଲେ ସାଧାରଣ ଲୋକ। ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରବାର ଲାଗି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖବାର ଲାଗି ଲୋକମାନଙ୍କର ଭିଡ଼ ଜମିଥିଲା। ନବୀନ ପଟ୍ଟନାୟକଙ୍କୁ ତ କଟାବାଞ୍ଜି ଆମର ବଲାଙ୍ଗୀର ଜିଲ୍ଲା ଲାଗି ତ ସମସ୍ତେ ଖୁସି, ପୁରା ଜିଲ୍ଲାବାସୀ ଖୁସି। ଆଉ ବହୁତ ସୁନ୍ଦର ହେଲା, କଟାବାଞ୍ଜିରେ ଠିଆ ହେଉଛନ୍, ଆଉ ଟୁକୁନି ସାହୁ ଟିଟଲାଗଡ଼ ଆଉ ସୁରେନ୍ଦ୍ର ସିଂ ଭାବି ଲୋକସଭାରେ ଠିଆ ହେଇଛନ୍। ଏଥିରୁ ଆଉ ଖୁସି ନେଇନ, ବହୁତ ଖୁସି ଅଛେ, ଆଉ ନିଶ୍ଚୟ ଆମେ ମାନେ ଜିତ୍ମୁ, ଏଇଟା ଆମର ଆଶା ଅଛେ। ବିକାଶ ବହୁତ ବିକାଶ ହେବା, ବହୁତ ବିକାଶ ବାକି ବି ଅଛେ ବୋଲୁନ୍ ତ, ହଁ ସବୁ ବିକାଶ ହେବା, ବଲାଙ୍ଗୀର ଜିଲ୍ଲା ପୁରା 1 ନମ୍ବର ରହିବା ଓଡ଼ିଶାରେ। ମୋତେ ବହୁତ ଖୁସି ଲାଗିଲା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍, ଆମେ ଦେଖିପାରିଲି ବହୁତ, ତାପରେ ପାଖରେ ତ ଦେଖିକିନା ଯାଇନି ପାରୁଥି, କିନ୍ତୁ ଆଜି ବହୁତ ଦେଖିକିନା ବହୁତ ଖୁସି ଲାଗୁଛି। ଆମେ ଆସିନି ପାରୁଥି, କିନ୍ତୁ ଆଜ୍ଞା ଗୋଟେ ପଠାଇଲେ ଆମକେ, ଆମେ ଆଣିକିନା ପଳେଇ ଆସିଲୁ, ଆମେ ଦେଖିବାଲି ଆସିଲୁ, ଆମେ ଦେଖିବି ପାରିଲୁ, ଆମକେ ତାମାନେ ହାତ ହଲେଇକିନା ଆମକେ ଡାକିଲୁ, ଆଜ୍ଞା ଏଇଟା କଲେ ବହୁତ ଖୁସି ଆମେ। ଆମର ଯେନ୍ କଣ୍ଟା ମାଞ୍ଜିରୁ ଉଠିଛନ୍ ଆମର ମୁଖ୍ୟମନ୍ତ୍ରୀ, ଆମର କର୍ମୀମାନେ ବହୁତ ବହୁତ ସଂଖ୍ୟାରେ ଆସିଛୁଁ, ବିକାଶ ବହୁତ। ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଆମର କଣ୍ଟାବାଞ୍ଜିରେ ଉଠିଛନ୍ ବେଲେ ଉଠବେ ଶଙ୍ଖ ଚିହ୍ନରେ, ଆରୁ ଜିତିବେ, ଆଉ ପୁରା ବିକାଶ ହେବା ସୁନିଶ୍ଚିତ ଭାବରେ, ବହୁତ ବହୁତ ଆକାରରେ ବିକାଶ ହେବା ବୋଲି ଆମେ ଆଶା ଆଉ ବିଶ୍ୱାସ କରୁଛୁଁ। ପାଖରୁ ଦେଖିଲେ ତ ବହୁତ ଆମକେ ମୁଖ୍ୟମନ୍ତ୍ରୀକେ ଦେଖିଲା ନେତା ଭଲ ଲାଗ୍ସି, ଆଉ ବହୁତ ଆଶା ଆଉ ବିଶ୍ୱାସ ରଖିକରି ଆମେ ଚାଲ୍ମୁ ଆଉ ଜିତାମା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ। ବହୁତ ବହୁତ ହଜାର ସଂଖ୍ୟା ଭୋଟରେ ନେଇକରି ଇଟା ଜିତାବାର ଆମର ଆଶା ଆଉ ବିଶ୍ୱାସ ରଖିଛୁଁ। ନିଜର ନିର୍ବାଚନ ମଣ୍ଡଳୀ ହିସାବରେ ନବୀନ ବାଛି ସାରିଛନ୍ ବଲାଙ୍ଗୀରର କଣ୍ଟାବାଞ୍ଜିକେ। ଲୋକ ଖୁଲା ମନ୍ଥି ନବୀନଙ୍କୁ ସ୍ୱାଗତ କରୁଛନ୍। ନିର୍ବାଚନ ଉତାରୁ ନିର୍ବାଚନ ଯାଇଛେ, ସବୁବେଳେ ଲୋକଙ୍କର ବିଶ୍ୱାସ ଜିତିବାରନେ ସଫଲ ହେଇଛନ୍ ନବୀନ ପଟ୍ଟନାୟକ। ଗଲା 2 ଦଶନ୍ଧି ଧରିକରି କ୍ଷମତାର କେନ୍ଦ୍ରବିନ୍ଦୁ ନେ ଥିବାର ନବୀନ ଆଜି ଦେଶର ରାଜନୀତିନେ ଗୋଟେ ବ୍ରାଣ୍ଡ ହେଇସାରିଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।